ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ସନ୍ଥ କବୀର ଦାସ କହୁଛନ୍ତି ଯେ ସମସ୍ତ ଲୋକଙ୍କୁ କର୍ମ ଅନୁସାରେ ସୁଖ ଓ ଦୁଃଖ ଭୋଗିବାକୁ ପଡ଼େ। ଯିଏ ଦୁଃଖରେ ଅଧୀର ହୁଏ ନାହିଁ, ସିଏ ହିଁ ପ୍ରକୃତରେ ଜ୍ଞାନୀ ଏବଂ ସେ ଧୈର୍ଯ୍ୟର ସହିତ ଦୁଃଖ ସମୟକୁ ପାର କରିଯାଏ। କିନ୍ତୁ ଅଜ୍ଞାନୀ ଜନ ଦୁଃଖର ଆଗମନ ମାତ୍ରେ ବ୍ୟାକୁଳ ହୋଇ ଭଗବାନଙ୍କୁ ଡାକିଥାଏ। କବୀର କହିଛନ୍ତି କି ଶ୍ରଦ୍ଧା ଓ ବିଶ୍ୱାସରେ ବହୁତ ଶକ୍ତି ଥାଏ। ପ୍ରଭୁ ସେମାନଙ୍କ ନିକଟରେ ଥାନ୍ତି ଯେଉଁମାନେ ଶ୍ରଦ୍ଧା ଓ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରଖିଥାନ୍ତି। ପ୍ରଭୁଙ୍କ କୃପା ମାତ୍ରେ ତାଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। କବୀର ନିର୍ମଳ ଭକ୍ତି ଉପରେ ଜୋର ଦେଇ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟ ମନ ମଇଳା ଥିବ, ସେ ପର୍ଯ୍ୟନ୍ତ ସେ ମିଛ ସଂସାରିକ ବନ୍ଧନରେ ବାନ୍ଧି ହୋଇ ଘାଣ୍ଟି ହେଉଥିବ। ଯେତେବେଳେ ତା ମନ ପବିତ୍ର ହୋଇଯାଏ, ତେବେ ଯାଇ ସେ ସମସ୍ତ ଆସକ୍ତି ଓ ବନ୍ଧନରୁ ମୁକ୍ତ ହୋଇଯାଏ। ଏଣୁ ରାମ ନାମର ଅମୃତ ପାନ କରି ଅମରତ୍ୱ ହାସଲ କରାଯାଇପାରେ, ଏଥିରେ ଦ୍ୱିମତ ନାହିଁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ଅହିରନ କି ଚୌରୀ କରଇ କରଇ ସୁଇ କାଦାନ, ऊंचा चढ़ी कर देखता केती कदूरी ବିମାନ। କେହି ଚୋରି କରୁଥିବା ଲୋକ ଛୁଞ୍ଚି ଦାନ କରୁଛି ଓ ଉଚ୍ଚା ସ୍ଥାନରେ ଚଢ଼ି କରି ଦେଖୁଛି ଯେ ଜଣେ ପୁଣ୍ୟାତ୍ମା ଲୋକଙ୍କୁ ନେବା ପାଇଁ ଭଗବାନଙ୍କ ଜଣେ ଦୂତ ବିମାନ ନେଇ ଆସୁଛନ୍ତି। ଏ ବିମାନ, ଏ ବିମାନରେ ବି, ଏ ବିମାନ ବି ମୋ ପାଇଁ କେତେ ଦୂର। ଅର୍ଥାତ୍ ବହୁତ ଭୟଙ୍କର ପାପ କରୁଥିବା ଲୋକ ଛୋଟିଆ ପୁଣ୍ୟ କରି ଭାବୁଛି ଯେ ସେ ବହୁତ ପୁଣ୍ୟ କାମ କରିନେଇଛି, ଏଣୁ ଭଗବାନ ତାକୁ ନିଶ୍ଚୟ ଉଦ୍ଧାର କରିବେ, ଏପରି ଧାରଣା ଭୁଲ ଅଟେ। ପାପ ହିଁ ପାପ, ମନୁଷ୍ୟ ନିଜର କଲାକର୍ମ ନିଶ୍ଚୟ ଭୋଗ କରିବ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟେ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।